ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ରାଗିଂ ଘଟଣାରେ 12 ଛାତ୍ର କଲେଜରୁ ତଡ଼ା ଖାଇଥିବା ବେଳେ ପାଞ୍ଚ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଅଧ୍ୟକ୍ଷା ପ୍ରମିଳା ଖାଡ଼ଙ୍ଗା। ତେବେ ଗିରଫ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ସାବାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ନାବାଳକଙ୍କୁ ବାଳ ସୁଧାର ଗୃହ ପଠାଯାଇଛି। ଗତକାଲି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବିନାୟକ ଆଚାର୍ଯ୍ୟରେ କଲେଜର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓଟିର କଲେଜର କିଛି ଛାତ୍ରଛାତ୍ରୀ ଜଣେ ଛାତ୍ରଙ୍କୁ ରାଗିଂ କରିବାର ଦେଖିବାକୁ ମିଳିଥିଲା। ଛାତ୍ରୀଙ୍କୁ ଜୋର ଜବରଦସ୍ତ କିସ୍ କରାଯାଉଥିଲା ଓ ହାତ ଟାଣି ଆଣି ପ୍ରେମ ନିବେଦନ କରାଯାଉଥିଲା। ଛାତ୍ରୀ ଜଣକ ଏହି ସ୍ଥାନରେ ବର୍ତ୍ତିବାକୁ ଯେତେଥର ଚେଷ୍ଟା କରୁଛନ୍ତି, ତାଙ୍କୁ ପ୍ଲାଷ୍ଟିକ ପାଇପରେ ମାଡ଼ ମାରିବାକୁ ଧମକ ଦିଆଯାଇଥିଲା। ଭାଇରାଲ ଭିଡ଼ିଓ ନେଇ ପୋଲିସ ଏକ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଥିଲା। ଗିରଫ ଛାତ୍ର ଜଣକ ହେଲେ ହଡ଼ାଙ୍ଗଡ଼ି ସ୍ଥିତ ଶାନ୍ତିନଗରର ଅଭିଷେକ ନାୟକ। For watching. Jay Jagannath.